ଦାଦା ତ କହିଲେ ବହୁତ ବଢ଼ିଆ ଅଛି ବୋଇଲେ, କହିଲେ ମନ୍ତ୍ରୀ ଆଜ୍ଞା ବି ବହୁତ ବୋଇଲେ, ମୁଖ୍ୟମନ୍ତ୍ରୀ ବି ବହୁତ ବଢ଼ିଆ ହେଇଛି ବୋଇଲେ ହେଲା, ଆଉ ଖୁସ୍ ହେଲେ ବହୁତ ଖୁସ୍ ହେଲେ, ନକୁଳା ହେଇଛୁ ବୋଲି ଖୁସ୍ ହେଲେ ହେଲା। ହଁ, 2000 ଆମର କେନ୍ଦ୍ରମନ୍ତ୍ରୀଙ୍କୁ 2017ରେ କହୁଛେ, ଦାଦାଙ୍କ ସାଙ୍ଗେ ଆଜି ମୋର ହେଲା 2017 ରିଲେସନ୍ ହେଇଛେ। ଦାଦା ଯେବେ ମୁଁ ପରାମ ଅଛେ ସେ ମୋର କାଉଣ୍ଟର୍କେ ଆଗରି ମୁଡ଼ି ଖାଉଛନ୍ ହେଲା। ଆଜି ବି ଆସିଥିଲେ, ପହଲା ଗଲେ ନକଲେ ମୁଁ ଆଉଛେ ଖାଇବି ବୋଇଲେ ସେକେଣ୍ଡ ଖାଇକିରି ଗଲେ। ମୋର 6 ବର୍ଷ ହେଇଗଲା, ଆମର ଓଡ଼ିଶା ପର୍ବ 3 ଥର, ଜୁହାର ପରିବାର 3 ଥର। ସବ ରିଜଲ୍ଟ ବଢ଼ିଆ ଦେଉଛନ୍ତି, ଏଥର ସବୁ ଆଉଛନ୍ତି, ଦେଖୁଛନ୍ତି ଆପଣ ନିଜେ ଦେଖୁଛନ୍ତି କେତେ କଷ୍ଟମର ଆଉଛନ୍ତି ଦିଦି। ଯାହା ବଢ଼ିଆ ଲାଗୁଛି ଯେ କି ବଲାଙ୍ଗୀରର ମୁଡ଼ି, ଆମେ ହେଉଛୁ କେନ୍ଦ୍ରାପଡ଼ା ଲୋକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଉଛି ଆମର ଇଏ, ଆମେ ଆକୁ ଖାଇକି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆମର ଏ ପ୍ରୋଗ୍ରାମ ବି ଆମର କରିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଆ ପର୍ବ କରିବାର ଉଦ୍ଦେଶ୍ୟ ଆମ ସମସ୍ତ ଓଡ଼ିଆଙ୍କୁ ଦିଲ୍ଲୀରେ ଏକତ୍ରିତ କରିବା ପାଇଁ, ଯେଉଁକି ଆମେ ହର ପ୍ରୋଗ୍ରାମ କରୁଛୁ, ବୋଇତ ବନ୍ଦାଣ ହେଉଛି, ରଥଯାତ୍ରା ହେଲା, ସବୁ ପ୍ରୋଗ୍ରାମ ଆମେ ଛୋଟ ଛୋଟ ପ୍ରୋଗ୍ରାମ, ବାଘର ଜନ୍ମୋତ୍ସବ ହେଲା, ସବୁ ପ୍ରକାର ପ୍ରୋଗ୍ରାମ ଆମେ କରୁଛୁ। ହଁ, ଅଛନ୍ତି ଆମର ଏ ଗୋବର୍ଦ୍ଧନ ଦଳ ଅଛନ୍ତି, ଆମର କାବୁଲିଆବ ଅଛନ୍ତି, ଇଏ ଆମର ସବୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାଲା ଏମାନେ ଟେଷ୍ଟ ନାଇଁ, ସେଇଟା ହେଇ ସେଇଟା କରାଯାଏ, ଆଜି ଫାର୍ଷ୍ଟ ଟାଇମ୍ ହେଇଛି, କାଲି ଆସିବୁ, ପହରଦିନ ବି ପ୍ରୋଗ୍ରାମ ଅଛି, 3 ଦିନ ପ୍ରୋଗ୍ରାମ ଅଛି, ତେଣୁ ଆମେ ନନଡ଼ିଆଙ୍କୁ ବି ଡାକୁଛୁ ସାଙ୍ଗରେ, କିନା ଆସ ଆମ ଓଡ଼ିଆ ଫୁଡ଼୍ ଖାଇକି ଦେଖ ଯେ କେମିତି ଲାଗୁଛି, ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଆ ଫୁଡ଼୍ ଖାଇଲେ କେମିତି ଲାଗୁଛି ଜାଣିପାରିବେ ସେମାନେ। ଆମ ସହିତ ବହୁତ ଆଟାଚ୍ ଘରୋଇ ଆଟାଚମେଣ୍ଟ ବି ଅଛି, ଆମର ଘରୋଇ ଆଟାଚମେଣ୍ଟ ବି ଅଛି, ନନଡ଼ିଆ ଆମ ସାଙ୍ଗରେ ଯେଉଁମାନେ ଖାଆନ୍ତିନି ନନଭେଜ୍ ସିଏ ବି ଖାଉଛନ୍ତି ଆସିକି ଆମ ସହିତ, ଆଉ ଭେଜ୍ରେ ବି ଭେରାଇଟି ଭେଜ୍, ଆମ ଓଡ଼ିଆ ଶାଗ ଭେରାଇଟି ଶାଗ ଯେଉଁଟାକି ଓଡ଼ିଶାର ପରମ୍ପରା ନେଇକି ଆମେ ଯେଉଁ ଚାଲୁଛୁ, ଆମର ମୁଁ ପ୍ରାୟ 15 ବର୍ଷ ଆଣି ଭାଗବତ ଜନ୍ମୋତ୍ସବ କରେ, ଦେଖିନା ଭାଗବତ ଯେଉଁ ଗାଁର ଯେଉଁ ଟୁଙ୍ଗି ଭାଗବତ ଟୁଙ୍ଗି ସବୁ ଖତମ ହେଲାଣି, ଆମେ ପ୍ରବାସୀରେ ରହିକି ଆମେ ଏଇଟା ଇଏ କରୁଛୁ, ମୁଁ ନିଜେ ବି ପ୍ରବାସୀ ଓଡ଼ିଆର ପ୍ରେସିଡ଼େଣ୍ଟ ବି ଅଛି, ବହୁତ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି, ତେଣୁ ଥ୍ୟାଙ୍କ ୟୁ। ଓଡ଼ିଆ ପରବ ହେଉଛେ ଦିଲ୍ଲୀରେ, ଆଜି ମୁଢ଼ି କହୁଛୁ, ବୁଝା କହେସୁଁ ଆମେ, ନକୁଲ ଭାଇ ବଲାଙ୍ଗୀରୁ ଆସିଛନ୍, ବହୁତ ସୁନ୍ଦର ଭାବରେ ଲୋକ କିଣୁଛନ୍, ବହୁତ ସୁନ୍ଦର କାର୍ଯ୍ୟକ୍ରମ ସବୁଆଡ଼େ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ଆମର ସଂସ୍କୃତି ପରମ୍ପରା, ଆମର ନୃତ୍ୟ ଗୀତ, ଆମର ପ୍ରତ୍ୟେକ ଆସିଛି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ, ଏତେ ବଢ଼ିଆ କାର୍ଯ୍ୟକ୍ରମ, ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି ଏଇଭଳିଆ କାର୍ଯ୍ୟକ୍ରମ ଲାଗି, ଆଉ ବିଶେଷ କରି ମୁଢ଼ି ଏତେ ଭଲ ଲାଗୁଛେ, ସମସ୍ତଙ୍କୁ କହିବି ଆସିକି ମୁଢ଼ି ଖାଉନ୍, ଏନ୍ଜୟ ମୁଢ଼ି ଏନ୍ଜୟ କରନ୍, ବିଲକୁଲ ମୁଁ କହିସାରିଲିଣି, ସମସ୍ତେ କହୁଛି ମୋ ଦିଲ୍ଲୀ ଇଭିନ୍, ଯେମାନେ ଆମ ଓଡ଼ିଶା ବାହାର ସାଙ୍ଗମାନେ ଅଛନ୍ତି ତାଙ୍କୁ ଆମେ ଇନଭାଇଟ୍ କରୁଛୁ, ସେମାନେ ଆମର କଲଚର୍ ଆମର ଟ୍ରେଡିସନ୍ ଆମର ହେରିଟେଜ୍ ଜାଣନ୍ତୁ ସେମାନେ, ଯେ ଦିଲ୍ଲୀରେ ଆଜି କ୍ୟାପିଟାଲ ସିଟିରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ମୁଁ ତ ଅନୁରୋଧ କରିମି ଆମର ଯେମାନେ ଅନ ଓଡ଼ିଆ ଫ୍ରେଣ୍ଡ ବି ଅଛନ୍ତି ଦିଲ୍ଲୀରେ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ଯେନ୍ 4 ଦିନ ଲେଖି ଚାଲବା, ସେମାନେ ଆସିକି ଏ ପ୍ରୋଗ୍ରାମଟା ଦେଖିବେ ସେମାନେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।